ପିଲାମାନେ ତୃତୀୟ ଶ୍ରେଣୀ ଜଣା ଅଜଣା ଆଜି ପଢ଼ିବା ସାମାଜିକ ପାଠ। ତୃତୀୟ ଶ୍ରେଣୀର ସାମାଜିକ ପାଠ ପଢ଼ିବା। ଦେଖ ଆମ ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ଅଛି, ଗ୍ରାମ ପଞ୍ଚାୟତ, ଡାକ୍ତରଖାନା, ବ୍ୟାଙ୍କ ଆଉ ପୋଷ୍ଟ ଅଫିସ୍। ସେଥିମଧ୍ୟରୁ ଆମେ ଡାକ୍ତରଖାନା ବିଷୟରେ ପଢ଼ିବା। ଆମର ରୋଗ ହେଲେ ଆମେ କେଉଁଠିକି ଯାଉଛେ? ଡାକ୍ତରଖାନା ଯାଉଛେ। ତାହେଲେ ଡାକ୍ତରଖାନାରେ କେଉଁମାନେ ସବୁ କାମ କରୁଛନ୍ତି? ନା ଡାକ୍ତର, ନର୍ସ, କମ୍ପାଉଣ୍ଡର ଆଉ ବିଭିନ୍ନ ଯନ୍ତ୍ରପାତି ମଧ୍ୟ ବ୍ୟବହାର କରୁଛନ୍ତି। ସେଥିମଧ୍ୟରୁ ସେ ଯନ୍ତ୍ରପାତିର ନାମ ଜାଣିବା। ଷ୍ଟେଥୋସ୍କୋପ୍। ଦେଖ ଷ୍ଟେଥୋସ୍କୋପ୍ କ'ଣ ହୁଏ? ନା ଆମର ହୃତ୍ପିଣ୍ଡର ସ୍ପନ୍ଦନ ମପାଯାଏ। ତାପରେ ଆଉ କ'ଣ ବ୍ୟବହାର ହେଉଛି? ନା ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ରୋଗୀକୁ ଡାକ୍ତରଖାନା ପହଞ୍ଚାଯାଏ। ଅମ୍ଳଜାନ ଥଳିରେ ଆମେ ଜରୁରୀ ସମୟରେ ଆମେ ଅମ୍ଳଜାନ ଥଳି ରୋଗୀକୁ ଦେଇଥାଉ। ଅଣୁବୀକ୍ଷଣ ଯନ୍ତ୍ରରେ ରକ୍ତ, ମଳ, ମୂତ୍ର ଆଦି ପରୀକ୍ଷା କରାଯାଏ। ଦେଖ ଗ୍ରାମାଞ୍ଚଳମାନଙ୍କରେ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ଥାଏ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଥିରେ ଲୋକମାନଙ୍କୁ ମାଗଣାରେ ସବୁ ଚିକିତ୍ସା ଯୋଗାଇଥାନ୍ତି। ଡାକ୍ତର, ନର୍ସ, କମ୍ପାଉଣ୍ଡର ଥାଆନ୍ତି। ସବୁ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଥାଆନ୍ତି। ରୋଗୀଙ୍କୁ ମାଗଣା ଚିକିତ୍ସା କରାଯାଏ, ମାଗଣା ଔଷଧ ମଧ୍ୟ ଯୋଗାଇ ଦିଆଯାଏ। ଆଉ ଲୋକମାନଙ୍କୁ ବହୁତ ସୁବିଧା ସୁଯୋଗ ଏବେ ସବୁ ଦିଆଗଲାଣି ଡାକ୍ତରଖାନାରେ। ଆମେ ଆଉ ଡାକ୍ତରଖାନାରୁ ଔଷଧକୁ ନ କିଣି ଏବେ ମାଗଣାରେ ମଧ୍ୟ ପାଇପାରୁଛେ। ସ୍ୱାସ୍ଥ୍ୟକର୍ମୀମାନେ ଆମକୁ ଗ୍ରାମାଞ୍ଚଳରେ ବୁଲି ସ୍ୱାସ୍ଥ୍ୟ ରକ୍ଷା ସୁରକ୍ଷା ବିଷୟରେ ଲୋକମାନଙ୍କୁ ବୁଝାଇଥାନ୍ତି। ସେହିଭଳି ଆମର ସହରମାନଙ୍କରେ ବଡ଼ ବଡ଼ ଡାକ୍ତରଖାନା ଅଛି, ଲୋକମାନଙ୍କୁ ସୁବିଧା ସୁଯୋଗ ଚିକିତ୍ସା ସବୁ ଯୋଗାଇ ଦିଆଯାଉଛି। ଦେଖିଥିବା ପାଇଁ ତୁମକୁ ଧନ୍ୟବାଦ।